ଆମ ଶେଷ ଦେଖା। ତୁମେ ବହୁତ ଇରିଟେଟ୍ କରୁଛ। ସବୁବେଳେ ମେସେଜ କରିବା, କଲ୍ କରିବା ଭଲ ଲାଗୁନି ୟାର। ମୋ ଲାଇଫରେ ଆଉ କିଏ ଆସି ସାରିଛି। ପ୍ଲିଜ ଆଜାଦ କରିଦିଅ ମତେ। କିଛି ତ କୁହ। ଏତେ ବର୍ଷରୁ କହି ତ ଆସୁଛି, ଆଜି କ'ଣ କହିବି? ଆଉ ଏତିକି ବି କାଫି। ଏତେ ବର୍ଷ ହେଲା ତ ବୁଝିପାରିଲନି, ଏବେ କ'ଣ ବୁଝିବ? କିନ୍ତୁ ଏତିକି କହିବି ତୁମକୁ, ତୁମଠୁ କିଏ ତୁମକୁ ଅଧିକ ଭଲ ପାଉଥିବା ମଣିଷଟିଏ ଭଲ ପାଉଥିଲା ତୁମକୁ। ମୁଁ ତୁମକୁ ବହୁତ ଭଲ ପାଉଥିଲି, ଜୀବନ ଦେଇ ଭଲ ପାଉଥିଲି। ଭଲ ତ ଆମେ ଦୁହେଁ ହିଁ ପାଉଥିଲେ ନା? ହେଲେ ମୁଁ କାହିଁ କାନ୍ଦୁଛି? ମୁଁ କାହିଁ ମନେ ପକାଉଛି? ମୋ ଆଖିରୁ ଲୁହ କ'ଣ ପାଇଁ ଆସୁଛି? ରାତିରେ ନିଦ ଆସୁନି କ'ଣ ପାଇଁ? ଭାବୁଛି ତୁମକୁ ମୁଁ ଭଲ ପାଇବା ପସନ୍ଦ ଆସିଲାନି। ହୋଇପାରେ ମୁଁ ତୁମର ଲାୟକ ନଥିଲି। ହେଲେ ଏତିକି ଜରୁର କହିବି, ଆଉ କାହାକୁ ଭଲ ପାଇପାରିବିନି। ମୋ ଭାବନାରୁ ତୁମକୁ ବାହାର କରି। ତୁମେ ଜାଣିନଥିବ, ତୁମେ ଛାଡ଼ିକି ଚାଲିଯିବା ପରେ ଆଉ ମୁଁ ମରିଯିବାର ତୁମର କିଛି ଫରକ ପଡ଼ିବନି। ହଜାରେ ସବାଲ ଦେଇଗଲ ତୁମେ। କ'ଣ କମିଥିଲା ମୋ ପାଖରେ? ମୁଁ କ'ଣ ଭଲ ଦେଖାଯାଉନଥିଲି? କ'ଣ ସେ ମୋଠୁ ଭଲ ଦେଖିବା ପାଇଁ? କ'ଣ ତା ପାଖରେ ବହୁତ ପଇସା ଅଛି? କ'ଣ ମୋର ମହବ୍ବତ, ଭଲ ପାଇବା, ପାଗଳପଣର କିଛି ଭ୍ୟାଲୁ ନାହିଁ? ହଁ, ତୁମର ବା କ'ଣ ଯିବ? ଦୁଃଖ ଦେଇକି ତ ଖୁସି ମନାଉଛ, ଆଉ ଏବେ ତ ସାରା ଜୀବନ ତା ସହ ବିତାଇବ। ହେଲେ ଭାବି ପାରିଲନି, ଯିଏ ତୁମକୁ ତା ଜୀବନ ଭାବି ସାରିଥିଲା, ହୃଦୟ ଦେଇ ସାରିଥିଲା, ବିନା ହୃଦୟରେ ବଞ୍ଚିବା କ'ଣ ହେବ? ତା ପାଇଁ ମରିବା ଛଡ଼ା ଆଉ କ'ଣ ରାସ୍ତା ଥିବ? ହେଲେ କଥା ଦେଉଛି ତୁମକୁ, ମୋ ଓଠରେ ଶେଷ ଥର ତୁମର ନାଁ, ଧୋକା ପାଇଥିବା ମଣିଷର ଶେଷ କଥା। ବାସ୍, ଖୁସିରେ ରୁହ ଆଉ ନିଜର ଧ୍ୟାନ ରଖ, ଆଉ ତୁମ ଜିନ୍ଦଗି ତା ସହ ଖୁସିରେ ବିତାଅ। ସେ ତୁମର ବହୁତ କେୟାର ରଖିବେ। ଅଲବିଦା।